ପୋଟଲାମପୁର ପଞ୍ଚାୟତକୁ ବିକଶିତ ଭାରତର ରଥ ଆମ ପୋଟଲାମପୁର ପଞ୍ଚାୟତକୁ ଆସିଛି। ସେଥିରେ ଆମେ ସମସ୍ତେ ଏସଓଜି ମାଆମାନେ ଏବଂ ଆମର ୱାର୍ଡ଼ ମେମ୍ବର ସବୁ ଏବଂ ସରପଞ୍ଚ ସମିତି ଆମର ପଞ୍ଚାୟତବାସୀ କିଛି ଶୁଭେଚ୍ଛା ଏବଂ ଶୁଭେଚ୍ଛା ଜଣାଇଲୁ ଏବଂ ତାକୁ ସ୍ୱାଗତ ଜଣାଇଛୁ ବିକଶିତ ରଥକୁ। ଆଜି ଆମର ଭାରତ ସରକାର ବିକାଶ ରଥ ଯେଉଁ ପଠାଇଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ ଆସୁଛି, ଆମ ପଞ୍ଚାୟତକୁ ଆଜି ଆସିଛି। ଆମର ଭାରତ ସରକାର ଆଜି ବିକାଶର ଶୀର୍ଷରେ, ଆମର ଦେଶର ସୁରକ୍ଷା ଦୃଷ୍ଟି ହେଉ କି ଆର୍ଥିକ ମେରୁଦଣ୍ଡ ହେଉ, ଚାଷୀଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ଶିକ୍ଷା ସବୁଥିରେ ଆଗରେ ଅଛି। ଆଉ ଏଥିପାଇଁ ମୁଁ ଆମର ଭାରତ ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଜି ପଟଲାମପୁର ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହେଉଛି, ଯାହାକି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏହା ଉପରେ ଆମର ମୋଦି ସରକାର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ତାହାର ସଫଳ ରୂପାୟନ ସକାଶେ ଏହି ଯାତ୍ରାର ଉଦ୍ଦେଶ୍ୟ। ଆଉ ଆଗାମୀ ଦିନରେ ଯେଉଁମାନେ ଏହାର ଲାଭ ଉଠାଇ ପାରିନାହାନ୍ତି, ସେମାନେ ତାଙ୍କର ଆବେଦନ କରି ଲାଭ ଉଠାଇ ତାଙ୍କର ପରିବାର ସହିତ ଖୁସିରେ ରହିବେ ବୋଲି ମୋଦି ସରକାରଙ୍କର ଆଶା। ଭାରତ ସରକାରଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଗରିବମାନଙ୍କର ରାସନ କାର୍ଡ଼, ବୃଦ୍ଧ ବାପା ମାମାଙ୍କର ଭତ୍ତା ଟଙ୍କା ବଣ୍ଟନ, ସମସ୍ତ ପ୍ରକାର ସ୍କୁଲର ସମସ୍ତ ପ୍ରକାର ସୁବିଧା, ସେସବୁ ଆମ ବିକଶିତ ଭାରତ ମୋଦି ସରକାରଙ୍କ ଯୋଗୁଁ ହୋଇପାରିଛି। ସେଥିପାଇଁ ମୁଁ ଶ୍ରୀଯୁକ୍ତ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଉଛି।